ଆପଣଙ୍କ ମଧ୍ୟରୁ କେତେଜଣ ଆପ୍ ବ୍ୟବହାର କରିବା ପୂର୍ବରୁ ଏହାର ଟର୍ମସ୍ ଆଉ କଣ୍ଡିସନ୍ସ ପଢ଼ିଥିଲେ? ବୋଧହୁଏ କେହି ବି ପଢ଼ୁନଥିବେ। ପ୍ରୋ ପ୍ରାଇଭେସି ପଲିସି 2022ର ଗଣନା ଅନୁଯାୟୀ ମାତ୍ର 1% ୟୁଜର୍ସମାନେ ଏହାକୁ ପଢ଼ିଥାନ୍ତି। ତେବେ ଏଥିପାଇଁ ଆମେ ୟୁଜର୍ସମାନଙ୍କୁ ଦୋଷ ଦେଇପାରିବାନି, କାରଣ ଏହାର ଟର୍ମସ୍ ଆଉ କଣ୍ଡିସନ୍ସ ଏତେ ଜଟିଳ ଥାଏ ଯେ ୟୁଜର୍ସ ଏହାକୁ ଅଧା ପଢ଼ିବା ବନ୍ଦ କରିଦିଏ ଏବଂ ଅଧା ପଢ଼ିବା ପରେ ଏହାକୁ ଆକ୍ସେପ୍ଟ କରିଦିଏ। ତେବେ ଆପଣମାନେ ଜାଣିଛନ୍ତି କି ଏହି ଟର୍ମସ୍ ଆଉ କଣ୍ଡିସନ୍ସ ଦ୍ୱାରା କମ୍ପାନୀ ୟୁଜର୍ସମାନଙ୍କର ପର୍ସନାଲ୍ ଡାଟା ଆଉ ଇନଫର୍ମେସନ୍କୁ ନିଜ କମ୍ପାନୀର ଫାଇଦା ପାଇଁ ବ୍ୟବହାର କରିଥାଏ। ଏହାକୁ ଡାର୍କ ପ୍ୟାଟର୍ନସ୍ କୁହାଯାଏ। ଏହି ଡାର୍କ ପ୍ୟାଟର୍ନସ୍ ମାଧ୍ୟମରେ କମ୍ପାନୀଗୁଡ଼ିକ ୟୁଜର୍ସମାନଙ୍କର ପର୍ସନାଲ୍ ଡାଟା ଆଉ ଇନଫର୍ମେସନ୍ ବ୍ୟବହାର କରିଥାନ୍ତି। ସାଧାରଣତଃ ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ବ୍ୟବହାର ହେଉଥିବା ଆପ୍ଗୁଡ଼ିକ ସାଧାରଣତଃ ଅଧିକ କରିଥାନ୍ତି। ତେବେ ଏହା ୟୁଜର୍ସମାନଙ୍କୁ ଜଣାନଥାଏ। ସେମାନେ ନିଜ କମ୍ପାନୀର ଆୟ ବୃଦ୍ଧି ବା ନିଜ କମ୍ପାନୀ ଆଡ଼କୁ ଏହି ୟୁଜର୍ସମାନଙ୍କୁ ଆକୃଷ୍ଟ କରିବା ପାଇଁ ଏପରି କରିଥାନ୍ତି। ତେବେ ସେମାନେ ୟୁଜର୍ସମାନଙ୍କର ଇମେଲ୍ ଆଇଡ଼ି ଏବଂ ନମ୍ବରକୁ ନେଇ ସେମାନଙ୍କ କଣ୍ଟାକ୍ଟରେ ଥିବା ଫ୍ରେଣ୍ଡମାନଙ୍କୁ ସ୍ପାମ୍ ମେସେଜ୍ ପଠାଇଥାନ୍ତି। ତେବେ ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସର ସଚିବ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି ଡାର୍କ ପ୍ୟାଟର୍ନ ଉପରେ ଗାଇଡ୍ଲାଇନ୍ ଜାରି କରାଯିବ। ତେବେ ଏନେଇ ୟୁଜର୍ସମାନଙ୍କୁ ମଧ୍ୟ ସଚେତନ ରହିବାକୁ ପଡ଼ିବ। କିଛି ଟର୍ମସ୍ ଆଉ କଣ୍ଡିସନ୍ସକୁ ଆକ୍ସେପ୍ଟ କରିବା ପୂର୍ବରୁ ଏହାକୁ ଧ୍ୟାନ ସହକାରେ ପଢ଼ିବାକୁ ପଡ଼ିବ ଏବଂ ଏହା ପରେ ଯାଇକି ଆକ୍ସେପ୍ଟ କରିବାକୁ ପଡ଼ିବ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତମନ୍ତବ୍ୟ। ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8:00।